ଭାରତର ଐତିହାସିକ ବିଜୟ। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ସମ୍ମାନଜନକ ଟେଷ୍ଟ କ୍ରିକେଟରେ ଦୁଇ ଦୁଇ ଥର ବିଜୟ ହାସଲ କରି ପୁଣି ଥରେ ଇତିହାସ ରଚିଛି ଭାରତୀୟ ମହିଳା କ୍ରିକେଟ ଦଳ। ଇଂଲଣ୍ଡ ପରେ ଏବେ ଅଷ୍ଟ୍ରେଲିଆକୁ 8 ୱିକେଟରେ ହରାଇଛି ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ଏହା ଭାରତର ପ୍ରଥମ ଟେଷ୍ଟ ବିଜୟ। ମିତାଲି ରାଜଙ୍କ ପରେ ଏବେ ହରମନପ୍ରୀତ କୌର ଦ୍ୱିତୀୟ ମହିଳା ଅଧିନାୟକ ଭାବେ ଏକାଧିକ ଟେଷ୍ଟ ବିଜୟ ହାସଲ କରିବାରେ ସମର୍ଥ ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଏହି ଗୋଟିକିଆ ଟେଷ୍ଟରେ ଚମତ୍କାର ବୋଲିଂ କରି ମୋଷ୍ଟ 7 ୱିକେଟ ପାଇଥିବା ଓ 9 ରନ୍ କରିଥିବା ସ୍ନେହ ରାଣା ପ୍ଲେୟାର ଅଫ୍ ଦ ମ୍ୟାଚ୍ ବିବେଚିତ ହୋଇଛନ୍ତି। ବୁଧବାର ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଆରମ୍ଭ ହୋଇଥିଲା ଭାରତ ଅଷ୍ଟ୍ରେଲିଆ ଗୋଟିକିଆ ଟେଷ୍ଟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ, ହେଲେ ଭାରତୀୟ ବୋଲରଙ୍କ ମୁକାବିଲା କରିପାରିନଥିଲେ ଅଷ୍ଟ୍ରେଲୀୟ ମହିଳା ବ୍ୟାଟର। କେବଳ ଟାଲିଆ ମ୍ୟାଗ୍ରାଥ, ବେଥ୍ ମୁନି, ଆଲିସା ହିଲି ଓ କିମ୍ ଗାର୍ଥଙ୍କୁ ଛାଡ଼ିଦେଲେ ଆଉ କେହି ତିଷ୍ଠି ପାରିନଥିଲେ। ମ୍ୟାଗ୍ରାଥ 50 ରନ୍, ମୁନି 40 ରନ୍, ହିଲି 38 ରନ୍, ଗାର୍ଥ 28 ରନ୍ କରିଥିଲେ। ଭାରତ ପକ୍ଷରୁ ପୂଜା ବସ୍ତ୍ରାକର 4, ସ୍ନେହ ରାଣା 3 ଓ ଦୀପ୍ତି ଶର୍ମା 2 ୱିକେଟ ନେଇଥିଲେ। ଜବାବରେ ଭାରତ ତାର ପ୍ରଥମ ପାଳିରେ ସ୍ମୃତି ମନ୍ଧାନା, ଦୀପ୍ତି ଶର୍ମା, ଜେମିମା ରୋଡ୍ରିଗ୍ସ ଓ ରିଚା ଘୋଷଙ୍କ ଅର୍ଦ୍ଧଶତକ ବଳରେ ମୋଟ 406 ରନ୍ କରିଥିଲେ। ଦୀପ୍ତି 78 ରନ୍, ସ୍ମୃତି 74, ଜେମିମା 73, ରିଚା 52, ସେଫାଲି ବର୍ମା 40 ଓ ପୂଜା ବସ୍ତ୍ରାକର 47 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଆସ୍ଲେ ଗାର୍ଡନର 4, କିମ୍ ଗାର୍ଥ ଓ ଆନାବେଲ ସୁଦରଲ୍ୟାଣ୍ଡ 2 ଲେଖାଏଁ, ଜୋନାସନ୍ 1 ୱିକେଟ ନେଇଥିଲେ। ଦ୍ୱିତୀୟ ପାଳିରେ ମଧ୍ୟ ଅଷ୍ଟ୍ରେଲିଆ ମହିଳା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। କେବଳ ଟାଲିଆ ମ୍ୟାଗ୍ରାଥ 73 ରନ୍, ଏଲିସ୍ ପେରି 45 ଓ ବେଥ୍ ମୁନି 33 ରନ୍ କରିଥିଲେ। ଚତୁର୍ଥ ତଥା ଶେଷ ଦିନରେ ଭାରତୀୟ ବୋଲର ମାତ୍ର 28 ରନ୍ରେ ଅଷ୍ଟ୍ରେଲିଆର ଶେଷ 5 ୱିକେଟ ନେଇଥିଲେ, ଫଳରେ ଅଷ୍ଟ୍ରେଲିଆ 261 ରନ୍ରେ ଅଲ୍ଆଉଟ୍ ହୋଇଥିଲା ଆଉ ଭାରତକୁ ଐତିହାସିକ ବିଜୟ ପାଇଁ ମିଳିଥିଲା ମାତ୍ର 75 ରନ୍ର ଟାର୍ଗେଟ୍। ଯାହାକୁ ଭାରତ ମାତ୍ର 2 ୱିକେଟ୍ ହରାଇ 18 ଓଭର ଓ 4 ବଲ୍ରେ ହାସଲ କରିନେଇଥିଲା ଆଉ ରଚିଥିଲା ଐତିହାସିକ ଟେଷ୍ଟ ବିଜୟ। ସ୍ମୃତି ମନ୍ଧାନା, ଅପରାଜିତା 38 ରନ୍, ରିଚା ଘୋଷ 12 ରନ୍ ଓ ଜେମିମା ରୋଡ୍ରିଗ୍ସ ଅପରାଜିତ 13 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଆସ୍ଲେ ଗାର୍ଡନର ଓ କିମ୍ ଗାର୍ଥ 1 ଲେଖାଏଁ ୱିକେଟ୍ ନେଇଥିଲେ। ଭାରତୀୟ ମହିଳା ଟିମ୍ର ଏହି ବିଜୟ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ।